ଶୁଭ ସକାଳ ପିଲାମାନେ। ପ୍ରଥମ ଶ୍ରେଣୀର ଏହି ସାମାଜିକ କାଳାଂଶକୁ ତୁମମାନଙ୍କୁ ସାଦର ସ୍ୱାଗତ। ଆଜି ଆମେ ଏହି କାଳାଂଶରେ ଗାଁରୁ ସହର ପର୍ଯ୍ୟନ୍ତ ଜାଣିବା। ପ୍ରଥମେ ଜାଣିବା ଗାଁ କହିଲେ କ'ଣ? ପିଲାମାନେ, ଆମେ ବାପା, ମା, ଭାଇ, ଭଉଣୀ ମିଶି ଯେଉଁଠି ରହୁ, ତାକୁ ପରିବାର ବୋଲି କହୁ। ଏଇଭଳି କେତେ ଗୁଡ଼ିଏ ପରିବାରକୁ ନେଇ ଗାଁ ତିଆରି ହୁଏ। ଗାଁ ଦେଖିବାକୁ ଭାରି ସୁନ୍ଦର। ଗାଁ ମୁଣ୍ଡରେ ଟିକି ପାହାଡ଼ଟି ଖୁବ୍ ସୁନ୍ଦର ଦେଖାଯାଏ। ବିଲ ବଣ ଘେରା ସବୁଜ କ୍ଷେତ ସତରେ ଭାରି ମନୋରମ। ଚଷା ଭାଇ ସକାଳୁ ଉଠି ମନ ଖୁସିରେ ହଳ ନେଇ ବିଲକୁ ଯାଏ। ଚଷା ଭାଇ ଚାଷ କାମ କରି ଗାଁରେ ଖୁବ୍ ଆନନ୍ଦରେ ରହିଥାଏ। ଠିକ୍ ସେହିପରି ଆମ ଗାଁରେ କୁମ୍ଭାର ଭାଇ ମଧ୍ୟ ମାଟି କାମ କରି ମାଟି ତିଆରି ହାଣ୍ଡି, ମାଠିଆ ଆଦି ବିକ୍ରି କରି ତା'ର ଗୁଜୁରାଣ ମେଣ୍ଟାଇଥାଏ। କମାର ଲୁହା କାମ କରି ଲୁହାକୁ ପଜାଇ ସେଥିରୁ ଚଟୁ, ପନିକି, କଡ଼େଇ ଆଦି ତିଆରି କରି ସେଗୁଡ଼ିକୁ ବିକ୍ରି କରି ତା'ର ପେଟ ପୋଷିଥାଏ। ବଢ଼େଇ ଭାଇ କାଠ କାଟି କାଠ ତିଆରି ଜିନିଷ, ଯେପରିକି ଖଟ, ଚୌକି, ଟେବୁଲ ଇତ୍ୟାଦି, ଏସବୁକୁ ତିଆରି କରି ତା'ର ପେଟ ପୋଷିଥାଏ। ଧୋବା ଆମମାନଙ୍କର ଲୁଗା ସଫା କରି ଇସ୍ତ୍ରୀ ଦେବା କାର୍ଯ୍ୟ କରିଥାଏ। ଗଉଡ଼ ଭାଇ ଗୋପାଳନ କରେ ଏବଂ କ୍ଷୀର, ଛେନା, ଲହୁଣୀ ଇତ୍ୟାଦିର ବ୍ୟବସାୟ କରି ସେ ତା'ର ପରିବାର ପ୍ରତିପୋଷଣ କରିଥାଏ। ଭଣ୍ଡାରୀ ସମସ୍ତଙ୍କର ବାଳ କାଟି ତା'ର ପେଟ ପୋଷିଥାଏ। କେଉଟ ମାଛ ମାରି ତା'ର ପରିବାର ପ୍ରତିପୋଷଣ କରିଥାଏ। ଗାଁରେ ମନ୍ଦିର, ଭାଗବତ ଟୁଙ୍ଗି, ବିଦ୍ୟାଳୟ, ଡାକଘର, ଖେଳ ପଡ଼ିଆ ଆଦିକୁ ଗାଁର ସର୍ବସାଧାରଣ ସ୍ଥାନ ବୋଲି ବିଚାର କରାଯାଏ। ଗାଁର ସବୁ ସୁବିଧା ଅସୁବିଧା ଆଲୋଚନା ପାଇଁ ଗାଁର ଲୋକମାନେ ମିଶି ଗୋଟିଏ ସଭା ବସାନ୍ତି। ତାହାକୁ ଗ୍ରାମ ସଭା କହନ୍ତି। ଗାଁର ସଭାପତି ଗାଁର ମୁଖ୍ୟ ଅଟନ୍ତି। ଗାଁର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ଉପରେ ସେ ଗାଁ ସଭାରେ ନିଷ୍ପତ୍ତି ନେଇଥାନ୍ତି। ଗାଁର ବିଭିନ୍ନ ପର୍ବପର୍ବାଣିକୁ ସମସ୍ତେ ମିଶି ଏକାଠି ପାଳନ କରନ୍ତି। ଗାଁର ଚାଳ ଛପର ଘର ହେଲେ ବି ଲୋକମାନେ ବହୁତ ଶାନ୍ତିରେ ସମୟ କଟାଇଥାନ୍ତି। ଆଜି ପାଇଁ ଏତିକି। ଧନ୍ୟବାଦ।